ভাই ତମେ ପୁଣି ମୋ ଆଗକୁ ବିଶ୍ୱାସିନୀ କହିବ କହିବି ତମ କୁଣ୍ଡଳ କଥା କହିବି ତମ ବଡ ପୁଅ ଗୋଟେ ମୁସଲମାନ ଝିଅ ଯାହାର ବୟସ ହଉଛି 42 ବର୍ଷ ତାକୁ ପ୍ରତି 3 ମାସରେ ଥରେ ମୋଟର ସାଇକେଲ ବସାଇ ସେ ଗାଇନିକ ସ୍ପେଶାଲିଷ୍ଟ ସୁବ୍ରତ ମଣିକକୁ ଲଞ୍ଚି ଗାଏ ବାସ୍ ବାସ୍ ଦିଟା ଛୁଆର ମାରା କଲେ ଆଉ ତା ସହିତ ଫୁଲ ହେଇଗଲା ତୋ ଭାଗ୍ୟ ଭଲ ତାକୁ ଅଣ୍ଡାଳି ପାଇଗଲୁ ହେଲେ କଣ ହବ ତୋ ସହିତ ତାର ମ୍ୟାଚ ହେଲାନି ସିଧା ଉପରକୁ ଚାଲିଗଲା ଦେଖୁଛୁ ସିନୁକ